ଦର୍ଶକ ବନ୍ଧୁ, ଆମର କେନ୍ଦ୍ର ସରକାର ହେଉ କିମ୍ବା ରାଜ୍ୟ ସରକାର ହେଉ, ଦିନକୁ ଦିନ କିଛି ନା କିଛି ସ୍କିମ୍ ଲଞ୍ଚ କରି ଚାଲୁଛନ୍ତି, ମାନେ କୌଣସି ଯୋଜନା। ତେବେ ବର୍ତ୍ତମାନ ଯାହାକି ଆମର କେନ୍ଦ୍ର ସରକାର ବହୁତ କିଛି ଯୋଜନା ଲଞ୍ଚ କରିସାରିଲାଣି, ଯେମିତି ଇ ଶ୍ରମ କାର୍ଡ଼ ହେଉ, ଯାହାକି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ତରଫରୁ ହେଲ୍ଥ କାର୍ଡ଼ ହେଉ। ତେବେ ଇ ଶ୍ରମ କାର୍ଡ଼ କିମ୍ବା ହେଲ୍ଥ କାର୍ଡ଼ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବନାଇ ନାହାନ୍ତି, ତାହେଲେ ଆପଣ ନିଜ ମୋବାଇଲରେ ହିଁ ବନାଇ ପାରିବେ। ତ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ତ ଆପଣ ସେହି ଭିଡ଼ିଓଟି ଦେଖିକି ବନାଇ ପାରିବେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ଯେଉଁଟାକି ସରକାର ବା କେନ୍ଦ୍ର ସରକାର ଆମର ଗୋଟିଏ ନୂଆ ଯୋଜନା ଆଣିଛନ୍ତି। ତ ସେହି ନୂଆ ଯୋଜନାର ନାମ ହେଲା PM କିଷାନ FPO ଯୋଜନା। ତେବେ ଏହାର ଯାହାକି ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ କିଷନ, ଯାହାକି ଫାର୍ମର୍ସ ପ୍ରଡ୍ୟୁସର୍ ଅର୍ଗାନାଇଜେସନ୍ ଯୋଜନା, ଠିକ୍ ଅଛି। ତେବେ ଯଦି ଆମେ ଏହାକୁ ଓଡ଼ିଆରେ ଜାଣିବା, ଯାହାକି ପ୍ରଧାନମନ୍ତ୍ରୀ କିଷାନ କୃଷକ ଉତ୍ପାଦକ ସଂଗଠନ, ତେବେ ଆପଣମାନେ ଜାଣିଲେ ଯାହାକି ନୂଆ ଯୋଜନାର ନାମ ହେଉଛି PM କିଷାନ FPO ଯୋଜନା। ତେବେ ଏହି ଯୋଜନା ଯାହାକି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା କରିବାକୁ କେନ୍ଦ୍ର ସରକାର ନିରନ୍ତର ଚେଷ୍ଟା କରୁଛନ୍ତି। କେନ୍ଦ୍ର ସରକାର ପୁଣି ଥରେ ଯେଉଁ କି ଚାଷୀମାନଙ୍କ ପାଇଁ ଏକ ଯୋଜନା ଆଣିଛନ୍ତି, ସେହି ଯୋଜନାର ନାମ ହେଲା PM କିଷାନ FPO ଯୋଜନା। ତେବେ କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଏକ ନୂତନ କୃଷି ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ସେପଟେ ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଏବଂ ଏହା ଅଧୀନରେ ସରକାର ଚାଷୀଙ୍କୁ 15 ଲକ୍ଷ ଟଙ୍କା ଦେଉଛନ୍ତି। ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା। ତେବେ ଆପଣ ଜାଣିଲେ ଯାହାକି ଚାଷୀଙ୍କୁ 15 ଲକ୍ଷ ଟଙ୍କା ଯାହାକି ସରକାର ଦେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ଆସୁଥିବ, ତେବେ ଯଦି ସରକାର ଚାଷୀଙ୍କୁ 15 ଲକ୍ଷ ଟଙ୍କା ଦେବାକୁ ଦେଉଛନ୍ତି, ତାହେଲେ ଆମକୁ କେମିତି ସେହି 15 ଲକ୍ଷ ଟଙ୍କା ମିଳିବ? ତେବେ ଫ୍ରେଣ୍ଡସ୍, ସରକାର ଯାହାକି PM କିଷାନ FPO ଯୋଜନା ଆରମ୍ଭ କରିସାରିଛନ୍ତି, ଏହି ଯୋଜନା ଅଧୀନରେ କୃଷକ ଉତ୍ପାଦକ ସଙ୍ଗଠନକୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏକ ନୂତନ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯିବ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ 11 ଜଣ କୃଷକଙ୍କୁ ଏକ ସଙ୍ଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା କୃଷକମାନଙ୍କ ପାଇଁ କୃଷି ଉପକରଣ କିମ୍ବା ସାର, ମଞ୍ଜି, ଔଷଧ କିଣିବାରେ ସାହାଯ୍ୟ ହେବ। ତେବେ ଫ୍ରେଣ୍ଡସ୍, ଏଠୁ ଆପଣମାନେ ବୁଝିପାରୁଛନ୍ତି ଯାହାକି 11 ଜଣ କୃଷକଙ୍କୁ ନେଇକି ଆପଣଙ୍କୁ 15 ଲକ୍ଷ ଟଙ୍କା ମିଳିବ, ଯାହାକି ସରକାରଙ୍କ ଅନୁଯାୟୀ 3 ବର୍ଷରେ ଥରେ 15 ଲକ୍ଷ ଟଙ୍କା ଆସିବ, ଯାହାକି ସବୁଠାରୁ ଅଧିକ ଆପଣ 11 ଜଣ ଆପଣଙ୍କ ଗାଁର, ଯାହା ସେଥିରେ ବି ଆପଣ ମନ ମିଶୁଛି, ତ ସେହି 11 ଜଣଙ୍କୁ ନେଇକି ଆପଣଙ୍କୁ ଗୋଟିଏ ସଙ୍ଗଠନ କରିବାକୁ ପଡ଼ିବ। ତେବେ ତାହାର ଯେଉଁ କି ସଙ୍ଗଠନର ଆପଣ ନାଁ କିଛି ବି ରଖିପାରିବେ, ତ ତାପରେ FPO ଯାହାକି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ରହିବ, ଠିକ୍ ଅଛି। ତେବେ ଯାହାକି ସରକାର କ'ଣ କରୁଥିଲେ, ଆଗରୁ ଆପଣଙ୍କ ନିଜର ବ୍ୟକ୍ତିଗତ ଏକାଉଣ୍ଟକୁ, ମାନେ ମୋର ଯଦି ଫାର୍ମର PM କିଷାନ ଯୋଜନାରେ ନାମ ଅଛି, ତାହେଲେ ମୋର ହିଁ ଏକାଉଣ୍ଟକୁ ପଇସା ଆସୁଥିଲା, 2000 ହଉ 6000 ହଉ, ଠିକ୍ ଅଛି। ତେବେ ଏହି ଯୋଜନାରେ କ'ଣ ହେବ, 11 ଜଣ କୃଷକଙ୍କୁ ନେଇକି ଗୋଟିଏ ସଙ୍ଗଠନ ଆପଣ କରିବେ, ତ ତା ଅନୁସାରେ ଆପଣ ଗୋଟିଏ ବ୍ୟାଙ୍କ ଖାତା ବନାଇବେ, ତ ସେହି ବ୍ୟାଙ୍କ ଖାତାକୁ ଗୋଟିଏ ଜଣଙ୍କୁ ହିଁ, ମାନେ ଗୋଟିଏ ଖାତାକୁ ହିଁ 15 ଲକ୍ଷ ଟଙ୍କା ଆସିବ 3 ବର୍ଷରେ ଥରେ। ଆଉ ଏହା ଆପଣଙ୍କୁ କହି ରଖୁଛି, ଯେଉଁମାନଙ୍କୁ PM କିଷାନରେ ଯେଉଁ 2000 ଲକ୍ଷ ମିଳୁଛି, ସେମାନଙ୍କୁ ହିଁ ନେଇକି ଆପଣ 11 ଜଣ ବନାନ୍ତୁ, ଠିକ୍ ଅଛି। ତେବେ ସରକାରଙ୍କ ଅନୁଯାୟୀ କୌଣସି ନିଷ୍ପତ୍ତି ନାହିଁ କି ଯଦି PM କିଷାନରେ ଯାହାକୁ ପଇସା ମିଳୁନି ତାକୁ ମିଳିବ ବୋଲି, କିନ୍ତୁ ସରକାରଙ୍କ ଅନୁଯାୟୀ କୁହାଯାଇଛି ଯାହାକି PM କିଷାନରେ ଯାହା ଯାହାକୁ ବି ପଇସା ଆସୁଛି, ସେହିମାନଙ୍କୁ ନେଇକି ଗୋଟିଏ 11ଟା ଟିମ୍ ଆପଣ କରିନିଅନ୍ତୁ, ଆଉ ତାଦ୍ୱାରା ଆପଣଙ୍କୁ 15 ଲକ୍ଷ ଟଙ୍କା ଆସିବ, ଯାହାକି 3 ବର୍ଷରେ ଥରେ। ତାଦ୍ୱାରା ଆପଣମାନେ କ'ଣ କରିବେ, କୃଷିର ଉପକରଣ କ'ଣ ବି କିଣିପାରିବେ, ସାର, ମଞ୍ଜି, ଔଷଧ, ଯାହା ଯାହା ବି ଦରକାର ହେଉଛି ଆପଣ କିଣିକି, କୃଷକମାନେ ଯେଉଁ କି ଆଗରୁ କ'ଣ କରୁଥିଲେ, ଲୋନ୍ ନେଉଥିଲେ, ଯେଉଁ ଲୋନ୍ ଦ୍ୱାରା ଯେଉଁ କି ସେମାନେ ଆତ୍ମହତ୍ୟା କରିବାକୁ ବି ପଛାଉନଥିଲେ, ସେଥିଯୋଗୁଁ କୃଷକମାନଙ୍କ ସହାୟତା ନିମନ୍ତେ ସରକାର ଏହି ଯୋଜନାଟି ଆଣିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯାହାକି 15 ଲକ୍ଷ ଟଙ୍କା 3 ବର୍ଷରେ ଥରେ ଆଉ 11 ଜଣିଆ ଟିମ୍କୁ ନେଇକି ମିଳିବ, ଯାହାକି ସରକାର କହିଛନ୍ତି ଯାହାକି 2024 ଭିତରେ 6885 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏହି FPO ଯୋଜନାରେ, ଯାହାକି ଠିକ୍ ଅଛି। ତେବେ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତେବେ ଏହା ତ ଆମେ ଜାଣିଲୁ, ତାହେଲେ ଆପ୍ଲାଏ ବା ଆବେଦନ କେମିତି କରିବୁ? ତେବେ ଫ୍ରେଣ୍ଡସ୍, PM କିଷାନ FPO ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କୁ ଟିକିଏ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ବାସ୍ତବରେ ସରକାର ଏପର୍ଯ୍ୟନ୍ତ ପଞ୍ଜୀକରଣ ବା ଆପ୍ଲାଏର ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ଆପଣ ମଧ୍ୟ ଆବେଦନ କରିପାରିବେ, ସରକାରଙ୍କ ଅନୁଯାୟୀ ଏଥିପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଫ୍ରେଣ୍ଡସ୍,
ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆପ୍ଲାଏ କେମିତି କରାଯିବ କୌଣସି ବି ସୂଚନା ଆସିନାହିଁ। ତେବେ ଯେମିତି ହିଁ ସୂଚନା ଆସିବ ତାହେଲେ ଆପଣଙ୍କୁ ଆମର ଏହି ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣା ଦିଆଯିବ। ତେବେ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଯାହାକି ନୋଟିଫିକେସନ୍ ଆପଣଙ୍କୁ ବି ଆସିବ ଆଉ ଆପଣ ଜଲ୍ଦି ଯାଇ 11 ଜଣ ଟିମ୍ ଯାଇକି ଗୋଟିଏ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।